ଟିକେ ରହ ମର୍ଦନ ଆଲେ ଟିକେ ଟିକେ ମୁଖରେ ପଡ ପଡ ମର୍ଦନ ଚାଲ ସବେ ଏକ ଫଟୋ ଗୁଟେ ଟିକେ ଟିକେ ସୁନ ଦବ ଆଇଡିଆ କାହାର ଅଛି ମୁଁ ଏଟା ଓଲେ ମାଇ ହେଡ଼ କେନ ହାତ କାଟୁଛି ତାସୁବା ଫ୍ରେଣ୍ଡସ୍ ଯୋଉ ଆସିଛି ମା ସମିଲେ ଆପଣମାନେ କେନ୍ତା ଅଛନ୍ ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ମିତା ମିତା ସମ୍ବଲପୁରୀ ବ୍ଲକ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଯେତିକି ବି ମୋର ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ତାର ବାହାରିଗଲୁ କେନ୍ କେଇଟା ଦେଖୁନ୍ ହଁ ଇଟା କାହିଁଥିର୍ ଲାଗି ସଜା ହେଇଛେ ଯେ ଆପଣମାନେ ଜାନି ସାରବେ ନ। ଆଉ ଇଟା କିନି ମୋର ନାତେର ଜନ୍ମଦିନ ଥିଲା ଆଉ ସେଥିର୍ଲାଗି ଆଉ ଆମେ ଯାଇଥିଲୁ ବାବୁ ନିନି ମୁଇଁ କରି ଆଉ ସମସ୍ତେ କୁନୁଆ ଆସିଥିଲେ ନ। ଆଉ ଜନ୍ମଦିନ ଲାଗି ଇଟା ସେନ ରେଡ଼ି ହେଇଯାଇଥିଲେ ନ ସବେ ଦେଖୁନ୍। ଆଉ ମୋ ନାତେନ୍କେ ସମସ୍ତେ ୱିସ୍ କରିବେ ଆଉ ଆଶୀର୍ବାଦ ଦେବେ ହାପି ବର୍ଥଡ଼େ ବୋଲି। ଆଉ ସମସ୍ତେ ୱିସ୍ କରିବେ ଆଶୀର୍ବାଦ ଦେବେ ଯେ ସବୁବେଳେ ଭଲସେ ଥିବା। ଆଉ ମା ସମଲିଙ୍କର ପାଖେ ମୁଇଁ ଗୁହାରି କରୁଛେ ଯେ ମୋ ନାତେନ୍ ସବୁବେଳେ ଭଲସେ ଥାଉ ଆଉ ବହୁତଟେ ପାଠ ପଢ଼ୁ। ଆଉ ହେନ୍ତା ଉତ୍ପାତ ଟିକେ ଟିକେ ହଉଥାଉ ପଛେ ଆର୍ ଉତ୍ପାତ ତ ସବୁବେଳେ ହେସି ମୋ ନାତେନ୍। ଏଇଟା କିନି ଫଟୋ ଉଠା ହଉଥିଲା ଆଉ ସମସ୍ତେ ଏନ୍ତା ଫଟୋ ପହଲା ଉଠେଇଦେଲୁ ତାପରେ ଯାଇକିରି କେକ୍ କଟାକୁଟି ହେଲା। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଭଲ ଲାଗିଲେ କିନି ଭିଡ଼ିଓ ଲାଇକ୍ଟେ କରିବେ ଆଉ ସେୟାର ବି କରିଦେବେ ଆଉ ଟିକେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଆର୍ ଭିଡ଼ିଓ ସବୁ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଏଣ୍ଡ ତକ୍ ଦେଖିଲେ ଭଲ ଲାଗ୍ବା। ଏଇଟା କିନି ଦେଖୁନ୍ ଫଟୋ ଉଠଉଥିଲେ ଆଉ ତାପରେ ଏଇଟା ସମସ୍ତେ ନିନିକେ ସେ ଦୀପ ଜାଲିକିରି ଯେନ୍ ସେ ମାନେ ଟିକାଟେ ମଖେଇକିରି ଆଶୀର୍ବାଦ ଦେସନ୍। ଏନ୍ତା ସମସ୍ତେ ଏଇଟା ଟିକାଟେ ଲେଖା ମଖେଇକିରି ଆଲତି ଇଏ କରିକିରି ଆଶୀର୍ବାଦ ଦେବେ ଆଉ ତାପରେ ଯାଇକିରି କେକ୍ କଟା ହେବା। ଆଉ ଏଇଟା ତାର ଦାଦି ଆଉ ଦାଦା ଆନ୍ ଦେଖୁନ୍ ନିନିର ଆଉ ସାଇଡ଼୍ରେ ଯେନ୍ ଠିଆ ହେଇଛନ୍ କିନି ଆମ ନିନିର ଅଜା ଶ୍ୱଶୁର ଏଇଟା ଠିଆ ହେଇଥିଲେ। ଆଇଟା ଦେଖୁନ୍ ସମସ୍ତେ ତାର୍ ଲାଗି ବୋଲି କିନି ସମସ୍ତେ ନିନି ଲାଗି ବୋଲି ହେନ୍ତା କିନ୍ଦିରି ବୁଲେଇ ଦଉଛେ ସମସ୍ତଙ୍କେ ପୁରା ଇଆଡ଼ୁ ସିଆଡ଼କେ କାଞ୍ଜିକି ସେ କିନି ପଲଉଛେ ନହେଲେ କେକ୍ରେ ଟିକେ ଖାଡ଼ି ଇଏ କୁଚି ଦେମି ବୋଲଛେ ସବୁ ହେନ୍ତା କରୁଛେ ସବୁବେଳେ। ଆଉ ଥାବେ ଘାଏ ବି ନାଇଁ ରୁହେ ଏଇଟା କେନ୍ତା କରି କେକ୍ ଲାଗି ବୋଲି ଥାବେ ହେନ ଅଟକିଛେ କେକ୍ କାଟମି ବୋଲିକିରି ନହେଲେ ଇଆଡ଼େ ସିଆଡ଼େ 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 ହଉଥିସି ନ ପାଞ୍ଚ ମିନିଟ୍ କାଣା ଗୋଟେ ମିନିଟ୍ ବି ଗୋଟେ ସେକେଣ୍ଡ ବି ସେ ଗୋଟେ ଜାଗାରେ ନାଇଁ ରୁହେ ଆଉ ନାଇଁ ଖେଳେ। ଆଉ ଇଟା କିନି ମୋର ବଡ଼ ମାନ ଆଉ ଦେଖୁନ୍ ଆଉ ବାବୁ ଆନିନିକେ ବି ଦେଖୁନ୍ ଝାଲେ ପୁରା କେନ୍ତା ହେଇଗଲେନ ପରିଶାନ ହେଇଯାଇଥିଲେ ନ ଆଇନ କିନି ଉପରେ ଟିକେ ଗରମ ଲାଗୁଥିଲା ଆଉ କାଁଜି କି କିନି ଉପରେ ଉପର ଘର ଟିକେ ଯେନ୍ତା ହେଲେ ଗରମ ଲାଗ୍ସି। ଆଉ ଇଆଡ଼େ ଫେରେ ଦିଆଟା ଜଲୁଛେ ବେଲେ କିନି ଦୀପ ଜଲୁଛେ ବେଲେ ପଙ୍ଖା ବି ଚଲେଇ ନାଇଁ ହୁଏ ଆଉ ହେଥିର୍ଲାଗି ଆଉ ମୁଇଁ ବି କିନି ଯାଏସି ଫଟୋଟେ ଉଠାମି ଆଉ ତାପରେ ଯାଇକିରି କେକ୍ କୁକା କଟା ହେବା। ମୁଇଁ ଲାଷ୍ଟ ତାର୍ ମାନେ ଫଟୋ ଉଠାବାରଟା ବନୁ ହେସି ଆଉ ତାପରେ ଯାଇକିରି କେକ୍ କାଟସନ୍। ଆଉ କେତେ ଦିନ ଆପଣମାନଙ୍କୁ ଭିଡ଼ିଓ ଦୁଇ ଦିନେ ତିନି ଦିନେ ଦେମି ବୋଲଛନ୍ ଦେଇ ନାଇଁ ପାର୍ବାର ଆଉ ଇଟା ଫେର୍ ଦୁଇ ତିନି ଦିନ ପରେ ଗୋଟେ ଭିଡ଼ିଓ ଯିବା। ଆଉ ଇଟା ବି ଜନ୍ମଦିନର ଭିଡ଼ିଓଟା କଲି ବୋଲି ଏନ ଦଉଛେ ନହେଲେ ନାଇଁ ଦେଇଥିତି। ଆଉ ଦେଖୁନ୍ ଇଟା ମୁଇଁ ଲାଷ୍ଟ ଇଟା ଆମ ନିନିକେ ବନ୍ଦେଇ ସାରିଲି ଆଉ ତାପରେ କିନି ଇଟା ଫଟୋଟେ ଇଟା ଉଠାବାର୍ ଲାଗି ଆରେ ପାପୁ କରିକି ତତେ ଫଟୋଟେ ଉଠାମି ଇନ ବୋଇଲି ଆଉ ଏଇଟା ଫଟୋ ହଉଛେ। ଆଉ ଫଟୋ ହେଇସାରିଲା ପରେ କେକ୍ କାଟିବେ ଇନୁ ଆଉ ଆପଣମାନେ କେକ୍ କାଟିଲା ଠାନୁ କିନି ମୁଇଁ ଆଉ ନାଇଁ ବୟସ ବର୍ଦି ଆପଣମାନେ ଶୁଣୁ ଆଉ ତାପରେ ଯାଇକିରି ଫେର୍ ପଛେ ଲାଷ୍ଟରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି ଆଉ ଦେଖୁନ୍ କେନ୍ତା ହେଉଛି ଯେ ମୋ ନାତେନ୍ ଇଆଡ଼େ ସିଆଡ଼େ ସେତେକେ ଟିକେ ତାର୍ ମାଆକେ ଟିକେ ଚାଲି ଦେଉଛେ ଦେଖୁନ୍ ଇଆଡ଼େ ଟିକେ ଚାଲି ଦେଉଛେ କେ ଚକୁଟା ନି ଆଉଛେ ହେନ୍ତା ହେଉଥିସି ସେ ଘାଏ ବି ଥାବେ ନାଇଁ ରୁହେ ଆଉ ଖାଲି ଉତ୍ପାଦ ଉତ୍ପାଦ ସବୁବେଳେ ଉତ୍ପାଦ ହେଉଥିସି ନ। ଆଉ ଦେଖୁନ୍ ତାର୍ ମାଇଁ ଇଟା କେକ୍ କାଟ୍ବାର୍ ଲାଗି ଡାକି ଯାଉଛନ୍ ସେ ପଲଉଛେ ଏଇଟା ଆଉ ତାର୍ ମାଇଁ ମାମୁଁ ସାଙ୍ଗେ ଇହାଦେ କେକ୍ କାଟ୍ବା ଆପଣମାନେ ଦେଖିବେ। ଆଉ ହେଲେ
आईटा देखुन खाइबार ती काणा काणा हितला जे टिके आपन मन कर से शेयर कर दिछे आईटा किने पनीर आउ पन माने चिल्ली पनीर काणा काणा करतिले आउ चिल्ली पनीर की जे हां ओइटा किने पूड़ी छना हिचे देखुन पूड़ी आउ फिर किने बोरा भी छना हेबा नुए हुए बोराटा गरम गरम छना हेबा कान जे की ठंडा हे गेले बोरा टिके टान हि जेसी आ खटा भी लागबा बोली के ता गरम गरम छानमा बोली रे सब रेडी कर छन आउ से आडू के काटिके रहले बोरा छानबे ये कि चना मसला काबली चना मसला जेन आई तो एंता कहसी आप काण काण कहसन जे आईरा कि कस्टेड आतक फ्रूट पकईकर कस्टेड बनाहे देख आ सब भल लगुला आरियानी आपण देखे बिरीयी आई दही रायता आरियानी सागे दही रायता आलाजे चटनी मैंने बरा सागे चटनी सब बनाही मीठा भल लगुला देख चटनी आ सब भल थिला बहुत बढ़िया लगुला टेस्टी टेस्टी थिला सब खाइबार्टा मत तो यहाँ भल लगला मुई घर के यहाँ पल आसी मुई पछे आईली माने बाबू आनी आगु आईली मुई पछे आईली आनी सारा मोर बाबू होमश्री आ देखुन यहाँ बाबू मोबाइल देखुचे यहाँ ने भी कि मोबाइल साउंड लगे बस बार काटवा पड़ा मत आनी बईचे आ बहुत टे गरम होता आमर घर गेट खापिक पलैन बेले पूरा गुमकी जाऊला छुआ मैंने माँ को गरम होने देखले मो नातेन रो जन्मदिन भिडटा आप कैंता लगला जे कमेंट करहबे आ मो नातेन के उत्पाद जे लास्ट भी आपने देखी थे ठीक अच्छे रही फ्रेंड्स मैंने बा।